ହଁ ଦର୍ଶକ ବନ୍ଧୁ, ଏତେ ବଡ଼ ଦିନରେ ମହିଳା କାଉଡ଼ିଆଙ୍କୁ ଚାରିଜଣ ଦୁର୍ବୃତ୍ତ କଲେ ଗଣଦୁଷ୍କର୍ମ। ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ବୋଲବମ୍ ଯିବା ବାଟରେ ଘଟିଛି ଏକ ଭୟଙ୍କର ଘଟଣା। ଘଟଣାଟି ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବ ମହାପ୍ରଭୁକୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ହର ହର ମହାଦେବ ବୋଲି ଲେଖିଦେବେ। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ପ୍ରଦୀପ ମାଝୀ ରହୁଥିଲେ। ପରିବାର କହିଲେ ପ୍ରଦୀପ ମାଝୀ, ସ୍ତ୍ରୀ ଲକ୍ଷ୍ମୀ ଆଉ ଝିଅ ସାବିତ୍ରୀ। ପ୍ରଦୀପ ବାବୁଙ୍କର 14 ବର୍ଷ ପରେ ଝିଅ ସାବିତ୍ରୀର ଜନ୍ମ ହୋଇଥିଲା। ବହୁତ ଶିବ ପୂଜା କଲା ପରେ ମହାପ୍ରଭୁ ଶିବଙ୍କର ପ୍ରଦୀପ ବାବୁଙ୍କର ଗୋଟେ ଝିଅଟେ ଦେଇଥିଲେ। ଝିଅକୁ ବହୁତ ଗେହ୍ଲାରେ ବଢ଼ାଇଥିଲେ ପ୍ରଦୀପ ବାବୁ। ସେବେଠାରୁ ମଧ୍ୟ ସେ ମାନସିକ ରଖିଥିଲେ, ପ୍ରତ୍ୟେକ ବର୍ଷ ମୁଁ ଆଉ ମୋ ସ୍ତ୍ରୀ ବୋଲବମ୍ ଯାଇ ମହାପ୍ରଭୁ ଶିବଙ୍କ ଉପରେ ପାଣି ଢାଳିବୁ। ଏହି କଥାକୁ ମାନସିକ ରଖିଥିଲେ ସେ। ଏହି ବର୍ଷ ମଧ୍ୟ ଭାରି ଆନନ୍ଦରେ ବାହାରିଥିଲେ ସେ। ବାଟରେ ଏମିତି ଏକ ଭୟଙ୍କର ଘଟଣା ଘଟିବ ବୋଲି କିଏ ବା କାହିଁ ଜାଣିବ, ଯାହାକି ପ୍ରଦୀପ ମାଝୀଙ୍କ ସ୍ତ୍ରୀ ଲକ୍ଷ୍ମୀକୁ ଜଣେ ଦୁର୍ବୃତ୍ତ ଗଣଦୁଷ୍କର୍ମ କରି। ପ୍ରଦୀପ ବାବୁଙ୍କ ସ୍ତ୍ରୀ ଲକ୍ଷ୍ମୀ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲେ। ପ୍ରଦୀପ ବାବୁ ଏହି ବର୍ଷ କହିଲେ, ଶୁଣ ଲକ୍ଷ୍ମୀ, ତମେ ତ ପ୍ରତ୍ୟେକ ବର୍ଷ ଯାଉଛ, ପାଣି ନେଇ ଶିବଙ୍କ ମୁଣ୍ଡରେ ଢାଳୁଛ। ଏଇ ବର୍ଷ ଆଉ ତମେ ନ ଯାଇ ଘରେ ରହିଛ, ମୁଁ ଏକୁଟିଆ ଯାଇ ମହାପ୍ରଭୁ ଶିବଙ୍କ ମୁଣ୍ଡରେ ତମ ନାଁରେ ମଧ୍ୟ ପାଣି ଢାଳି ଦେଇ ଆସିବି। ଏହି କଥା ଶୁଣି ଲକ୍ଷ୍ମୀ କହିଲେ କି ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଝିଅ ଜନ୍ମ ହେବାଠାରୁ ମୁଁ ମାନସିକ କରିଛି, ମଲା ପର୍ଯ୍ୟନ୍ତ ଶିବଙ୍କ ମୁଣ୍ଡରେ ଯାଇ ପାଣି ଢାଳିବି। ତମେ ପୁଣି ଜାଣିଛ କି ନାହିଁ, ଏଇଟା ହେଉଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ଯେ ବି ଶିବଙ୍କ ମୁଣ୍ଡରେ ପାଣି ଢାଳିବ, ତାହାର କୋଟି କୋଟି ଜନ୍ମର ପାପ ସବୁ ଧୋଇ ହୋଇଯିବ। ତମେ ଏସବୁ ଜାଣିକି ବି ମୋତେ କିପରି ବାରଣ କରୁଛ? ତାପରେ ପ୍ରଦୀପ ବାବୁଙ୍କ କଥାକୁ ଜମା ବି ଶୁଣିଲେନି ଲକ୍ଷ୍ମୀ। ପ୍ରଦୀପ ବାବୁଙ୍କ ଗାଁରେ ମଧ୍ୟ 15 17 ଜଣ ବୋଲବମ୍ ମିଶି ଯାଉଥାନ୍ତି ବୋଲବମ୍ ଯିବା ପାଇଁ। ପ୍ରଦୀପ ବାବୁଙ୍କର ହଠାତ୍ ଦେହ ଖରାପ ହୋଇଗଲା। ପ୍ରଦୀପ ବାବୁ ମଧ୍ୟ ଆଉ ଯାଇପାରିଲେ ନାହିଁ। ସ୍ତ୍ରୀ ଲକ୍ଷ୍ମୀକୁ କହିଲେ, ଶୁଣ, ମୋର କାହିଁ ଆଜି ଦେହ ଭଲ ଲାଗୁନାହିଁ, ମୁଁ ଆଉ ଏଇ ବର୍ଷ ଯାଇପାରିବି ନାହିଁ, ତମେ ଏକୁଟିଆ ଗାଁ ଲୋକଙ୍କ ସହ ମିଶି ଯାଅ ହେରି। ତାପରେ ଲକ୍ଷ୍ମୀ ମଧ୍ୟ ଖୁସି ହୋଇ କହିଲେ, ଯେତିକି ପୁଣ୍ୟ ମୁଁ କରିଛି ବୋଲି ପ୍ରତ୍ୟେକ ବର୍ଷ ମୁଁ ଯାଉଛି, ହେଲେ ତମର ଏଇ ବର୍ଷ କାହିଁକି ଦେହ ଖରାପ ହେଲା? ହଉ ତାହେଲେ ମୁଁ ଗାଁ ଲୋକଙ୍କ ସହ ମିଳିମିଶି ଝିଅ ଆଉ ତମ ନାଁରେ ଶିବଙ୍କ ମୁଣ୍ଡରେ ପାଣି ଢାଳି ଆସିବି। କଟକ ମହାନଦୀ ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ମହାପ୍ରଭୁ ଶିବଙ୍କ ପାଇଁ ନେବେ ବୋଲି ସେ ଚିନ୍ତା କରିଥିଲେ। ଗଡ଼ଗଡ଼ିଆ ଘାଟରେ ଛିଡ଼ା ହୋଇ ମହାପ୍ରଭୁ ଶିବଙ୍କର ବାଲିରେ ଲିଙ୍ଗ କରି ସେଇଠି ସଂକଳ୍ପ କରି ସେଇଠୁ ପାଣି ଧରି ବାହାରିଥିଲେ ଯାଇ ଲୋକନାଥ ମୁଣ୍ଡରେ ପାଣି ଢାଳିବେ ବୋଲି। ଏମିତିକି ସେ ଶୁକ୍ରବାର ଘରୁ ବାହାରି ଯାଇଥିଲେ। ହେଲେ ବାଟରେ ଏପରି ଘଟଣା ଘଟିବ ବୋଲି ସିଏ ବା କେମିତି ଜାଣିବେ? ଲକ୍ଷ୍ମୀକୁ ଗାଁରେ ଲୋକେ ସମସ୍ତେ କହିଲେ, ଶୁଣ, କେହି ମଧ୍ୟ ଆଗକୁ ଯିବ ନାହିଁ, ସମସ୍ତେ ଏକାଠି ଯିବା ପୁଣି ଏକାଠି ଆସିବା। ଏଇ କଥା ଶୁଣି ଲକ୍ଷ୍ମୀ ମଧ୍ୟ କହିଲେ, ହଉ ତାହେଲେ ଠିକ୍ ଅଛି। ସମସ୍ତେ ଏକାଠି ହୋଇ ମହାପ୍ରଭୁ ଶିବଙ୍କ ପାଇଁ ପାଣି ଭାର ଧରି ଧୀରେ ଧୀରେ ଚାଲିବାକୁ ଆସିଲେ। ଯେତେବେଳେ ଅଧା ବାଟ ଚାଲିକି ଆସିଲେ, ଗାଁର ଅଧା ଲୋକେ ଚାଲି ପାରୁନଥିଲେ। ପାଦରେ ସବୁ ତାଙ୍କର ଫୋଟକା ହୋଇଯାଇଥିଲା। ସମସ୍ତେ କୁହନ୍ତି, ଆଜି ରାତ୍ରିରେ ଆଜି ସମସ୍ତେ ଏକାଠି ବିଶ୍ରାମ ନେଇଯିବା, ରାତି ପାହିଲେ ତ ସୋମବାର, ସମସ୍ତେ ସକାଳୁ ଗୋଟେ ଗୋଟେ ଚାଲି ଚାଲି ଯିବା। କିନ୍ତୁ ଲକ୍ଷ୍ମୀ ସମସ୍ତଙ୍କର ଆଗରେ ଯାଉଥିଲେ, ସେ ଆଉ ରହୁନଥିଲେ। ତାଙ୍କ ସାଙ୍ଗରେ ଗାଁ ଲୋକ ମଧ୍ୟ କେହି ନଥାନ୍ତି। ଲକ୍ଷ୍ମୀକୁ ଭାରି ଭୟ ଲାଗୁଥାଏ। ଲକ୍ଷ୍ମୀ ମନେ ମନେ ଭାବନ୍ତି, ଏବେ ତ ମୋ ଗାଁ ଲୋକମାନେ ମୋ ପାଖରେ ନାହାନ୍ତି, କିଛି ଦୁର୍ବୃତ୍ତ କ'ଣ ପାଇଁ ମୋ ପିଛା କରୁଛନ୍ତି? ଲକ୍ଷ୍ମୀ ପୁରା ଡରରେ ଛାନିଆ ହୋଇଯାଇଥିଲେ। ମନେ ମନେ ସେ ଖାଲି କହୁଥିଲେ, ହେ ଶିବଶଙ୍କର, ହେ ମହାପ୍ରଭୁ, ମୋତେ ଏହି ବିପଦରୁ ରକ୍ଷା କର। ମୁଁ ଆପଣଙ୍କ ପାଖରେ ମାନସିକ ରଖି ଚାଲି ଚାଲି ଯାଇ ଆପଣଙ୍କ ମୁଣ୍ଡରେ ପାଣି ଢାଳିବି। ଏହି କଥା କହି ଲକ୍ଷ୍ମୀ ହର ହର ମହାଦେବ କହି ଆଗକୁ ବଢ଼ୁଥାନ୍ତି, କିନ୍ତୁ ସେ ଚାରିଜଣ ଦୁର୍ବୃତ୍ତ ମଧ୍ୟ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚି ଲକ୍ଷ୍ମୀକୁ ଟଣା ଉଟରା କରୁଥିଲେ। ଏତିକି ବେଳେ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। କିଛି ଅଲଗା 6 ଜଣ ବ୍ୟକ୍ତି ସେଠାରେ ଯାଇ ପହଞ୍ଚିଗଲେ ଆଉ ଏପରି ଲକ୍ଷ୍ମୀକୁ ଟଣା ଉଟରା କରୁଥିବାର ଦେଖି ସେମାନେ ଲକ୍ଷ୍ମୀକୁ ସେଠାରୁ ଉଦ୍ଧାର କଲେ ଆଉ ସେ ଦୁର୍ବୃତ୍ତକୁ ମଧ୍ୟ ମାଡ଼ ମଧ୍ୟ ମାରିଥିଲେ। ଲକ୍ଷ୍ମୀ ସେଠାରେ ସେମାନଙ୍କୁ ଧନ୍ୟବାଦ ଜଣାଇଲେ, କହିଲେ, ଆପଣମାନେ ଯଦି ନ ଆସିଥାନ୍ତେ ତେବେ ଆମର ଆଜି କ'ଣ ବା ହୋଇଥାନ୍ତା? ସେଠାରେ ସେମାନେ କହିଲେ, ଏଇଟା ତ ଆମ କର୍ତ୍ତବ୍ୟ, ଆମ ଜାଗାରେ ଯିଏ ବି ଥିଲେ ସେମାନେ ମଧ୍ୟ ତାହା କରିଥାନ୍ତେ। ତା ଲକ୍ଷ୍ମୀ ସେଠୁ ଭାରି ଆନନ୍ଦରେ କାନ୍ଧରେ ବାହୁଙ୍ଗି ଧରି ବୋଲବମ୍ କହି ପହଞ୍ଚିଲେ ଲୋକନାଥଙ୍କ ଦ୍ୱାରେ। ଭାରି ଆନନ୍ଦର ସହ ଧାଡ଼ିରେ ଛିଡ଼ା ହୋଇ ମହାପ୍ରଭୁ ଶିବଙ୍କ ମୁଣ୍ଡରେ ପାଣି ଢାଳି ଘରକୁ ଆସିଲେ। ଘରକୁ ଆସି ସ୍ୱାମୀଙ୍କୁ ସବୁ କଥା କହିଲେ। ପ୍ରଦୀପ ମାଝୀ ସାଙ୍ଗେ ସାଙ୍ଗେ କହିଲେ, ଯେଉଁ ଲୋକମାନେ ତମକୁ ବଞ୍ଚାଇଲେ ସେ ମହାପ୍ରଭୁ ଶିବଙ୍କର ଗୋଟେ ଗୋଟେ ଅବତାର, ନହେଲେ କେହି ନଥିଲେ, ହଠାତ୍ କିପରି ସେମାନେ ଆସିଲେ? ହଁ ଦର୍ଶକ ବନ୍ଧୁ, ସେ ପରା ଭୋଳା ବାବା, ତା ଭକତକୁ କିଏ ବା ନ ଜାଣେ। ତା ଭକତ ବିପଦରେ ଥିଲେ ସେ କିପରି ବା ଦେଖିବ? ଯେତେ ବଡ଼ ବିପଦ ଆସିଲେ ବି ସେ ସବୁଥିରୁ ରକ୍ଷା କରିଦିଅନ୍ତି। ଯେଉଁମାନେ ମହାପ୍ରଭୁ ଶିବଙ୍କୁ ଭକ୍ତି କରନ୍ତି, କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।